चाषी मानकर समस्या खाली जे पश्चिम ओडिशा रे सीमित नाय से धीरे धीरे उपकूल ओडिशा रे मध्य देखिवा को मिलिछि। आज आम अछु गो ब्लॉक पांचणा सोसाइटी समिति रे जोंठी कि चाषी माने तांकर धान रखी आज राजरास्ता अवरोध करथिले सोसाइटी आगरे धान रखी तांकर प्रतिवाद जणैछथि। तार कारण जे चाषी माने ठीक समय रे धान बिक्री करि पारनाहथि, टुकुन आसी टुकुन कटुछि। ए विषय रे आमे अधिक किछ आलोचना करियौ। आम सहित अछथि किछ आंदोलनकारी, प्रथमे जीवा तांकर पचारि बा कोन समस्या आपन आपन कहि ଆମ ଚାଷୀମାନଙ୍କୁ ଗଭର୍ଣ୍ଣମେଣ୍ଟ କହିଲେ ଚାଷୀମାନଙ୍କୁ ନାଁ ରେଜିଷ୍ଟ୍ରେସନ କର। ନାଁ ରେଜିଷ୍ଟ୍ରେସନ କଲା ପରେ ଏଠି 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 କ'ଣ ହେଉଛି ନା, ଏଠି ସେକ୍ରେଟେରୀ ଆସୁନାହାନ୍ତି। ଦୁଇଟାକ ମଣ୍ଡିରେ ବରିମୁଣ୍ଡ ଏବଂ କରମଙ୍ଗା ପାଞ୍ଚଟା ସେକ୍ରେଟେରୀ ଆସୁନାହାନ୍ତି। ଏଠି ହେଉଛି ପିଅନଙ୍କ ରାଜ। ଏଠି ପିଅନ କ'ଣ କରୁଛନ୍ତି, କିଛି ଚାଷୀ ବେପାରୀଙ୍କ ସହ ସମ୍ପର୍କ ରଖି ଧାନ ଉଠାଉଛନ୍ତି, ତାପରେ ପରବର୍ତ୍ତୀ ସମୟରେ କହୁଛନ୍ତି ଯେ ଟୁକନ କଟିଗଲା, ଚାଷୀ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛି। ସେଥିପାଇଁ ଆମେ ଦାବି କରୁଛୁ ଯେଉଁମାନଙ୍କର ଟୁକନ କଟିଛି କେମିତି କ'ଣ ହେବ, ସେମାନଙ୍କ ଧାନ ଉଠିବା ଦରକାର, ଚାଷୀ ଧାନ ଉଠିବା ଦରକାର ଏବଂ ଯାହା ଟାର୍ଗେଟ୍ ଅଛି ଆଉ ଅଧିକ ଟାର୍ଗେଟ୍ ଦେଇ ସମସ୍ତ ଚାଷୀଙ୍କୁ ଫୁଲଫିଲ୍ କରିବା ଦରକାର ଆମେ ଦାବି କରୁଛୁ। ନିଶ୍ଚିନ୍ତ ଭାବରେ ଗୋଟିଏ କଥା ମୋତେ କହିବେ ଯେ ଟୁକନ ଆସୁଛି, ଧାନ ବି ବିକ୍ରି ହେଉଛି, ବାସ୍ତବରେ ଯେଉଁ ଅନିୟମିତତା ଭିତରେ କାରଣ କ'ଣ ରହିଛି? ଏଠି ଯିଏ ଅଛନ୍ତି ପିଅନ, ଯିଏ ଦୁଇ ସେକ୍ରେଟେରୀ ଅଛନ୍ତି ତାଙ୍କ ସହିତ ପିଅନ ଥାଇକିରି ଏମାନେ କ'ଣ କରୁଛନ୍ତି ନା, ବେପାରୀଙ୍କ ସହିତ ସମ୍ପର୍କ ରଖି ଯେଉଁମାନଙ୍କ ଏମିତି ବି କରିଛନ୍ତି, ଗୋଟିଏ ଗୋଟିଏ ପରିବାର ପାଞ୍ଚ ଜଣ ଲେଖା ନାଁରେ ଟୁକନ କରିଛନ୍ତି, ତେଣୁ ଜାଲିଆତି କରି ସେମାନେ ବେପାରୀଙ୍କୁ ପଇସା ନେଇ ଏସବୁ କାମ କରୁଛନ୍ତି। ନିଶ୍ଚିନ୍ତ ଭାବରେ ଚାଷୀ ଜଣକ ଯେଉଁ ହିସାବରେ କହୁଥିଲେ, ବର୍ତ୍ତମାନ ପ୍ରଶାସନ ଏବଂ ମିଲରମାନଙ୍କ ଭିତରେ ଏକ ମଧୁଚନ୍ଦ୍ରିକା ଚାଲିଛି ଏବଂ ଚାଷୀମାନେ ସିଧାସଳଖ ଧାନକୁ ନ ବିକ୍ରି କରିପାରି ଦଲାଲ ମାଧ୍ୟମରେ ତାକୁ କିଣାଯାଉଛି। ଆମ ସହିତ ଆଉ ଜଣେ ଚାଷୀ ଯୋଡ଼ି ହୋଇଛନ୍ତି, ତାଙ୍କୁ ବୁଝିବା ଆପଣଙ୍କର ସମସ୍ୟା କ'ଣ ଅଛି? ସମସ୍ୟା ହେଲା ବର୍ତ୍ତମାନ ଆମର ଧାନ ଉଠିପାରୁନି। ଏମାନେ ସୋସାଇଟିବାଲା କ'ଣ କରୁଛନ୍ତି ନା, ଲୋକମାନଙ୍କ ସହିତ ଯେଉଁ ଚାଷୀ ବେପାରୀମାନଙ୍କ ସହିତ ସମ୍ପର୍କ ରଖିକିରି ସେ ଧାନ ଉଠାଉଛନ୍ତି, ଆମ ଧାନ ଯାଇପାରୁନି। ବର୍ତ୍ତମାନ ଆମେ କ'ଣ କରିବୁ, ୟା ପାଇଁ ଆମ ଧାନ କେମିତି ଯିବ? ଟୁକନ ଭିତରେ ମଧ୍ୟ ଆପଣଙ୍କ ନାଁରେ ଟୁକନ ଆସିନି, କିନ୍ତୁ ଆପଣ ଧାନ ଦେବା ପାଇଁ ଆପଣଙ୍କୁ ବାଧ୍ୟ କରାଯାଉଛି। ଆଜ୍ଞା ଆଜ୍ଞା, ମୁଁ ତାଙ୍କ ପାଖକୁ ଗଲି ଯେ ମୋର ଟୋକନ ନମ୍ବର ଥିଲା 388 ନମ୍ବର, ମୋତେ ସେ ଦେଲେ ଯେ ଟୋକନ ନମ୍ବର 385। ମୋତେ କହିଲେ ଏଇଟା ନେଇକି ଯାଅ ମିଲ୍ କି ଦେଇଦେବ ରିତିକା ମିଲ୍ କି ରିତିକା ମିଲ୍ ତୁମକୁ ଗୋଟେ ଦେବ, ହେଉଛି କ'ଣ ନା ଚିରିକୁଟି ଦେବ, ସେ ଚିରିକୁଟିଟା ତୁମେ ଆଣିକିରି ଏଠିକି ଆସିଲେ ତୁମର ଏଠିରେ ତୁମ 388 ନମ୍ବରରେ ଆଇସ୍କାନ୍ ହେବ, ତୁମେ ତୁମ ଆକାଉଣ୍ଟକୁ ଟଙ୍କା ଦେବ। ମୁଁ କହିଲି କି ପ୍ରକାର ଫର୍ଜରି ଇଏ ଚାଲିଛି, ମୁଁ କେମିତି ପ୍ରମାଣ କ'ଣ ମୋର ରହିଲା ମୁଁ ଧାନ ଦେଇଛି ବୋଲି? ତେଣୁକରି ଏହି ପ୍ରକାର ବ୍ୟବସ୍ଥା ଏଠି ଚାଲିଛି, ତେଣୁକରି ୟାର ଯଦି ସମାଧାନ ନ କରାଯାଏ ଆମ ଜୀବନ ଯାଉ ପଛକେ ଆମେ ୟା ପାଇଁ ରାଜରାସ୍ତାକୁ ଓହ୍ଲେ। ନିଶ୍ଚିନ୍ତ ଭାବରେ ଯେଉଁ ହିସାବରେ ତାଙ୍କର କ୍ଷୋଭ ପ୍ରକାଶ କରିଥିଲେ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଗୋପର ବର୍ତ୍ତମାନ ଏମ୍ଆଇ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ସମସ୍ୟା ରହୁଛି ଦୀର୍ଘ ଦିନର ସମସ୍ୟା, ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଏହାର ସମାଧାନ କେବେ? ଦେଖନ୍ତୁ, ମୁଁ ତ ଏବେ ନୂଆ ଜଏନ୍ କରିଛି ଏ ବ୍ଲକରେ, ତ ତାଙ୍କ ଯାହା ତଦନ୍ତ ହେଲା ଜଣାପଡ଼ିବ, ଯାହାକି ଜଣାପଡ଼ିବ ଆମର ଅଛନ୍ତି ଏସ୍ ସାର୍ ଅଛନ୍ତି, ସିଓ ସାର୍ ଅଛନ୍ତି, ମୁଁ ଯାହା ତାଙ୍କର ଅସୁବିଧା ମୁଁ ଲେଖିଦେଲା ପରେ ଉଚ୍ଚସ୍ତରୀୟ ତଦନ୍ତ ହେଲା ଜଣା ପଡ଼ିବ। ଗୋଟେ ବଡ଼ ଅଭିଯୋଗ ଆସୁଛି କି ଟୁକନ ଯେଉଁମାନଙ୍କ ନାଁରେ ଆସିବା କଥା ତାଙ୍କ ନାଁରେ ନ ଆସି ଆଉ ଜଣଙ୍କ ନାଁରେ ଟୁକନ ଆସି ଯେ ତାଙ୍କୁ ବାଧ୍ୟ କରାଯାଉଛି ଧାନ ଦେବା ପାଇଁ, କି ଗୋଟେ ପ୍ରମାଣିତ ସ୍ପଷ୍ଟ ପ୍ରମାଣ କରୁଛି କେଉଁଠି ନା କେଉଁଠି? ସାର୍, ଗୋଟେ ଚାଲିଛି, ଗୋଟେ ଅନିୟମିତତା ଚାଲିଛି, ଗୋଟେ ଦୁର୍ନୀତି ଚାଲିଛି ଏ ବିଷୟରେ? ନିଶ୍ଚୟ ନିଶ୍ଚୟ, ଯଦି କ'ଣ ହେଇଥିବ ତଦନ୍ତ ହେଲା ପାଇଁ ଜଣାପଡ଼ିବ, ତଦନ୍ତ ହେଲା ପାଇଁ ଆମେ ଏସ୍ ସାର୍ ଆସିବେ, ଯିଏ ବି ଆସିବେ ତଦନ୍ତ ହେଲା ଜଣାପଡ଼ିବ। ସାର୍, ଆଉ ଗୋଟେ କଥା କହିବେ କି ଯେଉଁ ଡାଇରେକ୍ଟ ଯେଉଁ ଧାନ ଯାଉଛି ଚାଷୀମାନଙ୍କୁ ବାଧ୍ୟ କରାଯାଉଛି କି ଧାନ ଆଣ ମିଲ୍ରେ ରଖ, ଏ ଯେଉଁ ବାଧ୍ୟ କରାଯାଉଛି ଗାଡ଼ି ଭଡ଼ା ହିସାବରେ ମଧ୍ୟ ମିଲ୍ ଦେଉନାହିଁ, ମିଲ୍ ଯେଉଁଠିକି ଧାନ ଉଠାଇବା କଥା ତାକୁ ଚାଷୀ ଭରଣା କରୁଛି। ସାର୍, ଏ ପରବର୍ତ୍ତୀ ଦିନରେ ଆର ଗୋଟେ ପଦକ୍ଷେପ ନିଆଯିବ କି ଯେଉଁଠି ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି ମିଲର ମୁଖରେ ଆକ୍ସନ ହେବ କି? ଦେଖନ୍ତୁ, ଯାହା ବି ହେବ ଆମର ଅପର ଅଫିସର ଅଛନ୍ତି, ମୁଁ ଏବେ ନୂଆ ଜଏନ୍ କରିଛି, ଏବେ ମୋର କିଛି ଧାରଣା ନାହିଁ, ଆପଣ ମୋତେ ଏଇଟା ସମୟ ଦିଅନ୍ତୁ, ଯାହା ହେବ ମୁଁ ଉପର ଅଫିସରେ ମୁଁ ଜଣେଇବି, ଆମର ଆସିଲା ପରେ ଯାହାକି ତଦନ୍ତ ହେଲା ପରେ ମୁଁ କହିବି। ନିଶ୍ଚିତ ଭାବରେ ଯେଉଁ ହିସାବରେ ଆମର ସାର୍ ଏମ୍ଆଇ ସାର୍ ଯେଉଁ ହିସାବରେ ପ୍ରତିକ୍ରିୟା ରଖୁଥିଲେ କି ସିଏ ଆଗକୁ ଦେଖିବାର, ନୂଆ ଯେହେତୁ ଜଏନ୍ କରିଛନ୍ତି ସିଏ ଜାଣିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, ଉପରିସ୍ଥିତ ଅଧିକାରୀ ସହିତ ଆଲୋଚନା କରିବେ ଏବଂ ତାର ଯାହା ପଦକ୍ଷେପ ନେବା କଥା ନେବେ। ଆମ ସହିତ ଯୋଡ଼ି ହୋଇଛନ୍ତି ଆଉ ଜଣେ ଚାଷୀ ଯୋଡ଼ି ହୋଇଛନ୍ତି, ସାର୍ କ'ଣ କହିବେ ଆପଣଙ୍କର ସମସ୍ୟା କ'ଣ ପାଇଁ ଆଜି ଧାନ ରଖିଛନ୍ତି ସିଧା କ୍ୟାମେରା କ'ଣ? ଏଠି ବର୍ତ୍ତମାନ ଯାହା ଚାଲିଛି ଆମର କରମଙ୍ଗା ପାଞ୍ଚଣା ସୋସାଇଟି ଆଉ ବରିମୁଣ୍ଡ ସୋସାଇଟିରେ ଗୋଟେ ନିରୀହ ବ୍ରାହ୍ମଣର ଧାନ ଜମି ତାର ହେଉଛି 4 ଏକର, ଯାହାକି କୈଳାସପାଡ଼ି ମାର୍ଫତ ତା ବାପାନ ମରିଯାଇଛି, କୈଳାସପାଡ଼ି ନାରାୟଣପାଡ଼ି, ତା ଜମିକି କରମଙ୍ଗା ପାଞ୍ଚଣା ସୋସାଇଟି ବାଲା ଅଲଗା ଦଲାଲଙ୍କ ନାଁରେ ଖାତା ଖୋଲିକି ଧାନ ଦେଇସାରିଲେଣି ଅଲରେଡ଼ି December 28, କିନ୍ତୁ ସେ ଗରିବ ବ୍ରାହ୍ମଣଟା ଆସିକି ଏଠି ଖରାରେ ପଡ଼ିଛି, ଏଠି ଧାରଣା ନେଉଛି, ତେଣୁ ଏଗୁଡ଼ା ଆଉ ବରଦାସ୍ତ କରିହେବନି, ଏମିତି ଧାରଣା ଜାରି ରହିବ ଦିନ ବାର ଦିନ। ଯଦି କିଛି ଅଫିସର ନ ବୁଝନ୍ତି, ସରକାରୀ କଳ କିଛି ନ ବୁଝନ୍ତି, ତାହେଲେ ଇଏ ଧାରଣା ଏମିତି ଜାରି ରହିବ, ଆବଶ୍ୟକ ପଡ଼ିଲେ ବି ଆଇନ ହାତକୁ ନେବାକୁ ଆମେ ବାଧ୍ୟ ହେବୁ।
ନିଶ୍ଚିତ ଭାବରେ ଚାଷୀ ଯେଉଁ ବିଷୟରେ କହୁଥିଲେ ଆଗକୁ ମଧ୍ୟ ଧାରଣା ଜାରି ରହିବ। ଆମେ ଟିକେ ଆପଣଙ୍କର ସିଧାସଳଖ ଚିତ୍ର ଦେଖାଉଛେ କିଭଳି ଭାବରେ ଏ ଯେଉଁ କରମଙ୍ଗା ପାଞ୍ଚଣା ସମୟ ସମିତି ରହିଛି ତାର ଆଗରେ ମଧ୍ୟ ଚାଷୀମାନଙ୍କର ଧାରଣା ରହିଛି। ଚାଷୀମାନେ କିପରି ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, ଆଗାମୀ ଦିନରେ ଯଦି ଧାନ ତାଙ୍କର ଠିକ୍ସେ ବ୍ୟବହାର ନକରାଯାଏ, ଧାନ ଯଦି ବିକ୍ରି କରା ନଯାଏ, ତାହେଲେ ସେ ଗୋଟେ ବଡ଼ ଗଣଧାନ ହେବ। ଯେମିତିକି ଜିଲ୍ଲାପାଳଙ୍କୁ ମଧ୍ୟ ଘେରିବାର ମଧ୍ୟ ତାଙ୍କର ଆୟୋଜନ। ଆମ ସହିତ ଅଛନ୍ତି ରାଜ୍ୟ ନେତୃତ୍ୱ ଯିଏକି ଆଶିଷ କନୁଙ୍କୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍ କ'ଣ ଦେଖିଲେ ଏଠି ଆସି କ'ଣ ପାଇଁ ଆସିଥିଲେ? ଗୋ ବ୍ଲକର ବରିମୁଣ୍ଡ ଏବଂ କରମଙ୍ଗା ପାଞ୍ଚଣା ସେବା ସମ୍ବାଦ ସମିତିରେ ପାଖାପାଖି ଶତାଧିକ ଚାଷୀ ନିଜର ଧାନ ବିକ୍ରି କରି ନପାରି ଏଠି ଧାରଣାରେ ବସିଛନ୍ତି। ଏଇ ଧାରଣାରେ ବସିଲା ବେଳେ ପ୍ରକୃତରେ ଦେଖାଯାଉଛି ଇଏ ଦୁଇଟାଯାକ ସୋସାଇଟିରେ ବ୍ୟାପକ ଦୁର୍ନୀତି ହେଇଥିବାର ପରିଲକ୍ଷିତ ହେଲାଣି। କାରଣ ଏଠି ସୋସାଇଟି ସେକ୍ରେଟେରୀ ଏବଂ ମିଲର୍ମାନଙ୍କର ଯେଉଁ ମଧୁଚନ୍ଦ୍ରିକା ହେଇଛି, ଏପରିକି ମିଲର୍ମାନେ ଏଠିକି ଆସୁନାହାନ୍ତି। ମିଲର୍ ମାନେ କହୁଛନ୍ତି ଯେ ତମେ ଧାନକୁ ଆମ ଜାଗାରେ ଆଣି ପହଞ୍ଚାଇ ଦିଅ। ଚାଷୀ ତା ଜାଗାକୁ ଗଲାବେଳେ ତା ମିଲର୍ ମିଲ୍କି ଗଲାବେଳେ ଚାଷୀ ଯେଉଁ ଭଡ଼ା ଦେଉଛି 1000-1200 ଟଙ୍କା ଭଡ଼ା ପଳାଇଯାଉଛି, ତାକୁ ମଧ୍ୟ କେହି ଦେଉନାହାନ୍ତି। ତେଣୁ ଏଭଳି ଗୋଟେ ଅବ୍ୟବସ୍ଥା ଏଠି ଆରମ୍ଭ ହୋଇଯାଇଛି। ଦ୍ୱିତୀୟ କଥା ହେଉଛି ଚାଷୀକି ଯେଉଁ ଅଖା ଦେବା କଥା ସରକାରୀ ନିୟମ ଅନୁସାରେ, ଏଠି ସୋସାଇଟି ସେକ୍ରେଟେରୀମାନେ ସେ ଅଖା ମଧ୍ୟ ଚାଷୀକି ଦେଉନାହାନ୍ତି, ଯେଉଁଥିରେ କି ଅତିକମରେ ଗୋଟେ 10-15 ଟଙ୍କା ଗୋଟେ ଅଖା ପିଛା ସେ ମଧ୍ୟ ତା'ର ସେଇଟା କ୍ଷତି ଘଟୁଛି। ଆଉ ହେଉଛି ଯେ ଆମେ ଦେଖିଲେ ଏଠି ଯେ ଏଠି ମାନେ ଯେତିକି କୋଟା ଆସିବା କଥା ଏଠି ପାଖାପାଖି 2 ସୋସାଇଟିରେ 20,000 କ୍ୱିଣ୍ଟାଲ ଆସିବା କଥା, ଏବଂ 6,000 କ୍ୱିଣ୍ଟାଲ ବର୍ତ୍ତମାନ କରମଙ୍ଗା ପାଞ୍ଚଣାରେ କିଣା ହେଇଛି। କିନ୍ତୁ ଇଏ ଯେଉଁ 6,000 ବି କିଣା ହେଇଛି ଏଥିରେ ବ୍ୟାପକ ଦୁର୍ନୀତି ହେବାର ମଧ୍ୟ ପରିଲକ୍ଷିତ ହେଲାଣି। ତେଣୁ ଏସବୁ କଥାକୁ ଯଦି ସରକାର ତୁରନ୍ତ ପଦକ୍ଷେପ ନ ନେବେ, ତାହେଲେ ଚାଷୀ ସାଂଘାତିକ ଅସୁବିଧାରେ ପଡ଼ିଲାଣି, ଏବଂ ତୁରନ୍ତ ଏ ସମ୍ପର୍କରେ ନେବା ପାଇଁକି ଆମେ ଦାବି କରୁଛୁ। ସେଇଥିପାଇଁ ଧାରଣାରେ ବସିଛୁ, ଏବଂ ଆଜି ମଧ୍ୟ ଯାହା ହେଉ ଭଲ କଥା ହେଇଛି ଯେ ଜିଲ୍ଲା ପ୍ରତିନିଧି ତାଙ୍କର ଆସିଛନ୍ତି ଦାବିପତ୍ର ନେବା ପାଇଁକି, ସେ ଦାବିପତ୍ର ନେଉଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ ସମ୍ପର୍କରେ ତୁରନ୍ତ ତଦନ୍ତ ହେବ, ଏବଂ ଯିଏ ଏଥିରେ ଦୋଷୀ ତାକୁ ନିଶ୍ଚିନ୍ତର ଦଣ୍ଡବିଧାନ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁକି ସେ ମଧ୍ୟ ପ୍ରତିଶ୍ରୁତି ଦେଇକରି ଇଏ କରାଯାଇଛି। ତେଣୁ ଆମେ ଆଜି ଏହାକୁ ସ୍ଥଗିତ ରଖୁଛୁ, ଆସନ୍ତା 7 ଦିନ ପରେ ଆମେ ନିଶ୍ଚିନ୍ତ ଭାବରେ ଜିଲ୍ଲାପାଳ ଅଫିସ୍ ଇଏ ଅଞ୍ଚଳର କେବଳ ଇଏ ସୋସାଇଟି ସେକ୍ରେଟେରୀ ନୁହେଁ, ଇଏ ସବୁ ସୋସାଇଟିର ଚାଷୀମାନଙ୍କୁ ନେଇକରି ଜିଲ୍ଲାପାଳ ଅଫିସ୍ ଘେରାଉ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ସାର୍ ଗୋଟିଏ କଥା କହିବେ, ରାଜ୍ୟ ସରକାର ଯେଉଁଠି କୃଷକମାନଙ୍କ ପାଇଁ କାନ୍ଦୁଛନ୍ତି, କାଳିଆ ଯୋଜନା, ବଳିଆ ଯୋଜନା ନାଁରେ କୃଷକମାନଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି, ବାସ୍ତବରେ ତାର ଯେଉଁ ଅର୍ଜିତ ଧନକୁ ସେ ବିକି ପାରୁନାହିଁ କୃଷକ, ରାଜ୍ୟ ସରକାର ସେଥିପାଇଁ ତତ୍ପର ଅଛନ୍ତି କି? ନା, ରାଜ୍ୟ ସରକାରଙ୍କର ଡବଲ ଷ୍ଟାଣ୍ଡାର୍ଡ ବୋଲି ଭାବୁଛି ଦୈତ ଚରିତ୍ର। କାହିଁକି ମୁଁ କଥା କହୁଛି, ଯେତେବେଳେ 3 କୃଷି ବିଲ୍ ଆସିଲା ପାର୍ଲାମେଣ୍ଟରେ, ସେତେବେଳେ ରାଜ୍ୟ ସରକାରଙ୍କର ଯେଉଁମାନେ MP ଅଛନ୍ତି ସେମାନେ ଇଏ କୃଷି ବିଲ୍ କି ପାର୍ଲାମେଣ୍ଟରେ ମାନେ ସମର୍ଥନ କଲେ, ଯାହାକି ସବୁଠାରୁ ବିପଦ ହେଇଗଲାଣି ଯେ କାରଣ ମଣ୍ଡିଟା ବର୍ତ୍ତମାନ କର୍ପୋରେଟ୍ ହାଉସ୍ମାନଙ୍କ ପାଖକୁ ଚାଲିଯିବ, ଏବଂ ରାଜ୍ୟ ସରକାର ସିଏ ଗୋଟେ ଦିଗ। ଦ୍ୱିତୀୟ ଦିଗ ହେଉଛି ରାଜ୍ୟ ସରକାର ଯେଉଁ ମଣ୍ଡିକି ଯେଉଁ ସୁସଂଗଠିତ କରିବା କଥା, ସଜାଡ଼ିବା କଥା, ଆଜି ପର୍ଯ୍ୟନ୍ତ ଏହାକୁ ସଜାଡ଼ି ପାରିଲେ ନାହିଁ। ବହୁ ଅଞ୍ଚଳରେ ଚାଷୀ ହନ୍ତସନ୍ତ ହେଉଛନ୍ତି, ଚାଷୀ ବର୍ତ୍ତମାନ ଅଭାବୀ ଧାନର ବିକ୍ରିର ଶିକାର ହୋଇଗଲେଣି। ବହୁ ଅଞ୍ଚଳରେ ଆମେ ଦେଖିଲାଣୁ ଯେତେବେଳେ ଚାଷୀ ତାର ଜରୁରୀ ଦରକାର ପଡ଼ିଲାଣି, କାହାର ବାହାଘର ଅଛି, କାହାର ବ୍ରତଘର ଅଛି, କାହାର ସୁଧଘର ଅଛି, ଇଏ ସବୁ କଥାକୁ ଯେତେବେଳେ ଚାଷୀ କରୁଛି, ପଇସାର ଆବଶ୍ୟକତା ଜରୁରୀ ପଡ଼ୁଛି, ସେତେବେଳେ 1866 ଟଙ୍କା ଧାନକୁ ସେ ନେଇକରି 1,000, 1,100, 800, 900 ଟଙ୍କାରେ ଅଭାବୀ ବିକ୍ରିର ଶିକାରୀ ହେଉଛି। ତେଣୁ ଏଥିପାଇଁକି ରାଜ୍ୟ ସରକାର ତୁରନ୍ତ ମଣ୍ଡି ବ୍ୟବସ୍ଥାକୁ ସଠିକ ଭାବରେ ପରିଚାଳନା କରିବା ପାଇଁକି ଯଦି କାର୍ଯ୍ୟକ୍ରମ ନେବେ, ତାହେଲେ ଚାଷୀ ଅତିକମରେ ଉପକୃତ ହୋଇପାରିବ। ନିଶ୍ଚିତ ଭାବରେ ସେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେଉଁ ହିସାବରେ ରାଜ୍ୟ ସରକାର ନିହାତି ଭାବରେ ପ୍ରତିକ୍ରିୟା, ରାଜ୍ୟ ସରକାର ନିହାତି ଭାବରେ ଚାଷୀମାନଙ୍କୁ ସାହାଯ୍ୟ କରିବା ଦରକାର ଏବଂ ଧାନ ମଧ୍ୟ ବିକ୍ରି କରିବା। ଆଗାମୀ ଦିନରେ ଯଦି ଚାଷୀଙ୍କର ଏହି ସମସ୍ୟା ଦୂର ନ ରୁହେ, ତାହେଲେ ଗୋଟେ ବିରାଟ ଗଣଧାରଣା ସୃଷ୍ଟି ହେବ, ଏଥିରେ ଦ୍ୱିମତ ନାହିଁ। ଗୋପ ବରିମୁଣ୍ଡରୁ ଆଦିତ୍ୟ ରାଉତ, ଅର୍ଗସ୍ ନ୍ୟୁଜ୍।